ପ୍ରତି କବି ସୂଜନ ଏନଏସି ଆମର ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ପ୍ରିୟ ବିଧାୟିକା ଲତିକା ଅପାଙ୍କ ନିର୍ଦ୍ଦେଶ କ୍ରମେ ଆମେ ବିଜୁ ଯୁବ ଛାତ୍ର ଜନତା ଦଳରୁ ଆଜି କବି ସୂର୍ଯ୍ୟନଗର ଏନଏସିର ବିଭିନ୍ନ ୱାର୍ଡ ପରିକ୍ରମା କରି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛୁ। ଆଗାମୀ ଦିନରେ ଆମର ବିଭିନ୍ନ ପଞ୍ଚାୟତର ଯାଇ ପଞ୍ଚାୟତର ୱାର୍ଡ ସ୍ତରରେ ଆଉ ଏନଏସିର ମଧ୍ୟ ଅନ୍ୟ ୱାର୍ଡ ଯେଉଁମାନେ ରହିଗଲା ସେମାନଙ୍କର ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି। ଆମର ଗୋଟିଏ ବାର୍ତ୍ତା ନବୀନ ପଟ୍ଟନାୟକଙ୍କର ବାର୍ତ୍ତା ଯେ ଗୋଟିଏ ଗଛ ଗୋଟିଏ ଜୀବନ, ଯେଉଁ ସବୁଜ ଅମ୍ଳଜାନ ଉପରେ ଯେଉଁ ବାର୍ତ୍ତା ରହିଛି ଆମେ ଗଛ ଲଗାଇବା ସମସ୍ତ ଜୀବନ ବଞ୍ଚାଇବା, ସେଇଟା ଆମର ଆଜି ବିଜୁ ଯୁବ ଛାତ୍ର ଜନତା ଦଳରୁ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଛି।